हेलो फ्रेंड्स आपमनकु दीपक स्मार्ट गेल यूट्यूब चैनल ले बहुत बहुत स्वागत। फ्रेंड्स देखंतु नर्सिंग एडमिशन पई जहा कि एएनएम जीएनएम बीएससी नर्सिंग किबा जीएनएम किबा आपमनकर जो पोस्ट बेसिक बीएससी नर्सिंग ए जो कोर्स उडी रहिजी नर्सिंग रो ए कोर्स उडी आपमन जदि पढिया पई चाहुजुनी तार जदि आपमन आवेदन ए पर्यंत करिनांदि किबा आपमन आवेदन मध्ये करि देइजंदि तार सबुठार इम्पोर्टेंस जिंस उडी कोन कोन आपमनकु ध्यान देबा उचित बा केउ डॉक्यूमेंट्स उडी को आपमनकु रखिबा उचित एवं तार जो रहिजी कोन कोन आपमनकु इम्पोर्टेंस जिंस रहिजी किबा आपमन जदि ए पर्यंत बि आवेदन करनांदि आपमन किपर निज मोबाइल मध्यम आवेदन करें अति सहजरे मुझे भिडियो गाइड करदेवि पूर्व चैनल को नुआ भिजिट करते चैनल को सब्सक्राइब करने लाटेस्ट इनफर्मेसन सर्वप्रथम आपने चलो देख रहा कौन रही संपूर्ण डिटेल्स। फ्रेंड्स देखु नर्सिंग एडमिशन तार जो ऑफिशियल साइट जोटा कि डीओएच ओडिशा जदि आपने गूगल सर्च करते डीओएच ओडिशा किंवा नर्सिंग मैनेजमेंट सिस्टम लिखिकी सर्च करते तेज यही वेबसाइट आपने विजिट करेंगे यठार देखिपे तार जो ऑफिशियल वेबसाइट रही ऑफिशियल वेबसाइट रे मुझे वर्तमान ओपन करी ऑफिशियल वेबसाइट तार जो लिंक ऑलरेडी एक्टिवेट हो जाए जदि आपने चाहूंट एएनएम किंवा जीएनएम किंवा बीएससी जेकोसी कोर्स आपदन करने तेज यार यूजर मानुआल जो साइट रही प्रथम आपण गोटे काम करूँ यूजर मानुआल भल से पढ़ु यूजर मानुआल पढ़ी सारापर तापर आपने कौन करेंगे देखते नेक्स्ट जदि आपने मोबाइल आवेदन करने चाहूँ तेज आपण प्रथम डॉक्यूमेंट्स गुड़ी स्कैन कॉपी करनी स्कैन कॉपी कलापर तापर आपने जहाँकि बहुत सहजर आपज मोबाइल चाहिए आवेदन करें स्कैन कॉपी आपज मोबाइल किपर करेंगे सहीटा आपने भलसे यार देखनी जहाँकि बहुत ही इंपोर्टेंस रोचे। फ्रेंड्स प्रथम आपने जाने रखुद यार जो इंपोर्टेंट डॉक्यूमेंट्स क्यों डॉक्यूमेंट गुड़ी आपन को स्कैन कॉपी करने पड़ो जहाँकि टेन्थ सर्टिफिकेट प्लस टू सर्टिफिकेट जदि आपसी स्ट्रीम पकातु जहाँकि टेन्थ और प्लस टू सर्टिफिकेट मार्कशीट और सर्टिफिकेट दुईट आपण को स्कैन कॉपी रखा पड़ो सहित आपर कास्ट सर्टिफिकेट जदि आपने एससी एसटी बिलंग्स करते से आपर पीडब्ल्यू जदि आपने बिलंग्स करते पीडब्ल्यू सर्टिफिकेट और आपर एड्रेस प्रूफ आपर रेसीडेंट सर्टिफिकेट यही सब आपर जो डॉक्यूमेंट्स रही डॉक्यूमेंट्स गुड़ी आपको स्कैन कॉपी करने पड़ो कि एएनएम पर जीएनएम आवेदन करते तेज एएनएम मार्कशीट विथ सर्टिफिकेट यही सब आपर डॉक्यूमेंट गुड़ी प्रथम फोन में आपण को फोटो उठाई पड़ो फोटो उठे सारापर आपने देखी नि कौन सब प्रोसेस रही जहाँकि आपने किपर भाव में करेंगे जहाँकि फोन में प्रोसेस टी जहाँकि प्रथम आपण को कैमेरा मध्यम सिंपली फोटो उठाई पड़ो फोटो उठे सारापर यो आप्टे मुझे देखा जहाँकि क्यू रिड्यूस लाइट ये आप्टी को आपको इनस्टल करापी पड़ो मोबाइल जोटा कि मुझे डिस्क्रिप्शन में लिंक दे दीजिए कि डायरेक्ट प्ले स्टोर में सर्च करी क्यू रिड्यूस आपड़ी सर्च करके आप्टी को आपस्टल करें इनस्टल कर सारापर ओपन करने ओपन कर सारे आपको जितक भी आप फोटो उठेबे से सब फोटो गुड़ी आपने सिलेक्ट करें यार सिलेक्ट ओपन करके आपर एक सिलेक्ट आसो जोटा कि चूज फाइल बोली ये अप्सन आसो चूज फाइल आपर गोटे फोटो सिलेक्ट करेंगे फोटो सिलेक्ट कलापर आपर तले देखिपार जो साइज अच्छी सैज्रे आपर 50 केबी देवे 50 केबी देलापर आपर से फोटोटी रिसाइज हो 50 केबी रे तापर आपर सेव ऑप्शन पलि आसो सेव कर सारापर ये जो डॉक्यूमेंट्स गुड़ी ये डॉक्यूमेंट्स गुड़ी आपको फोन में सेव करनेबार अच्छी सेव कर सारापर आपर डायरेक्ट यार जो ऑफिशियल वेबसाइट अच्छी जोटा कि डीओएच ओडिशा को आपन करने ओपन कलापर देखनी जहाँकि आपने देखिपे ऊपर जो अप्लाई ऑनलाइन रही अप्लाई ऑनलाइन उपर आपको सिंपली क्लिक करने पड़ो क्लिक कलापर एठार देखनी सब कोर्स जोटा कि पार्ट बाय पार्ट आपर बाहर आपसन देखिपे एएनएम जीएनएम आपर जो कोर्स आवेदन करने चाहते जपरिक मुझे एएनएम आवेदन करने चाहूँ एएनएम उपर क्लिक करने पड़ो क्लिक कलापर एठार देखनी तरह जो इंस्ट्रक्शन किसी आपर देखो इंस्ट्रक्शन देखी सारापर आपको तौक स्क्रोल करार अच्छे तौक स्क्रोल कलापर से आपर गोटे छोट बक्स रही जहाँकि आई एग्री उपर टिक करके तौक आपर जो सबमिट बटन अच्छी सबमिट बा जो स्टार्ट देखिपे स्टार्ट बटन उपर आपने क्लिक करार अच्छे क्लिक कलापर यार जो नेक्स्ट पेज टी खोली नब ये देखिपे जहाँकि क्लीयरली आपर जो नेक्स्ट पेज टी ओपन हो जाए जहाँकि देखिपे तरह आप्लिकेसन फर्म टी टोटाल ओपन हो जाए जैसे सीरीयल व्वज आपर जहाँ भी यार पर्सनाल डिटेल्स मागिच आपको फिलअप करापी पड़ो जपरिक नेम फुल नेम आपको देवाई पड़ो जहाँकि आपर सर्टिफिकेट व्वज और फादर्स नेम सर्टिफिकेट व्वज देवाई पड़ो से भाई अकुपेसन मैंने आपर जो बापा अकुपेसन कौन रही है जपरिक फार्मर टीचर यही आपर जहाँ आपर अकुपेसन रही है आपदेवे से आपर मेरीज जोटा कि देखिपार म्यारेड कि अनम्यारेड आपदेवा पड़ो जोटा कि मेरीचुआल स्टाटस एटार आपर क्लीयर मेनसन अच्छी से आपर कैटेगोरी कौन आप एससी एसटी कि जेनराल से क्लिक करने पड़ो से ही आपर मोबाइल नंबर और ईमेल आपर कंपलसरी रही
ଏବଂ ଲାଷ୍ଟରେ ଆପଣମାନଙ୍କର ଯେଉଁ ଆଧାର କାର୍ଡ ନମ୍ବର ମଧ୍ୟ ଆପଣମାନଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ସେହିଭଳି ଆପଣମାନଙ୍କର ନେକ୍ସଟ ରହିଛି ଆଡ୍ରେସ, ଯାହାକି ଆପଣମାନଙ୍କର ଯେଉଁ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ କିମ୍ବା ଆପଣମାନଙ୍କ ପ୍ରେଜେଣ୍ଟ ଆଡ୍ରେସ ଆପଣମାନଙ୍କୁ ଏଠାରେ ଫିଲ୍ କରିବା ପାଇଁ ପଡ଼ିବ, ଯେପରିକି ଡିଷ୍ଟ୍ରିକ୍ଟ ଏବଂ ପିନ୍କୋଡ଼ ଏବଂ ଆପଣମାନଙ୍କର ଯାହାକି ଟୋଟାଲ ଯାହା ବି ଆପଣମାନଙ୍କର ଏଠାରେ ରହିଛି ହାଉସ୍ ନମ୍ବର କିମ୍ବା ଆପଣମାନଙ୍କର ଯାହା ଆପଣମାନଙ୍କର ସମ୍ପୂର୍ଣ୍ଣ ଆଡ୍ରେସଟି ରହିଛି ଆପଣମାନଙ୍କୁ ଠିକ୍ସେ ଆଧାର କାର୍ଡ ୱାଇଜ୍ ଆପଣମାନଙ୍କୁ ଏଠାରେ ଫିଲ୍ଅପ୍ କରିବାର ଅଛି। ତାପରେ ଆପଣମାନଙ୍କର ଯଦି ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ ଆପଣମାନଙ୍କର ଯଦି ଠିକ୍ ମାନେ ସେମ୍ ରହୁଛି ତେବେ ଆପଣମାନେ ଏଠାରେ ଯେଉଁ ଟିକ୍ ଚିହ୍ନ ରହିଛି ଟିକ୍ ଚିହ୍ନ ମଧ୍ୟ ମାରିକି ଆପଣମାନେ ନେକ୍ସଟ କରିପାରିବେ। ସେଭଳି ଲାଷ୍ଟରେ ଆପଣମାନଙ୍କର ଏକାଡେମିକ ଡିଟେଲ୍ସ ଯେଉଁ ରହିଛି ଯାହାକି ପ୍ଲସ୍ ଟୁ ଏବଂ ଟେନ୍ଥରୁ ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ, ଯେପରିକି କେଉଁ ବୋର୍ଡ଼ରେ ଆପଣମାନେ ପାସ୍ କରିଛନ୍ତି କିମ୍ବା ଆପଣମାନଙ୍କର କେଉଁ ବର୍ଷ ଆପଣମାନେ ପାସ୍ କରିଥିଲେ ଏବଂ ଟୋଟାଲ ମାର୍କ କେତେ, ଟୋଟାଲ ଆପଣମାନେ କେତେ ମାର୍କ ରଖିଛନ୍ତି। ଏଇଭଳି ଆପଣମାନଙ୍କ ଟୋଟାଲ ଫିଲ୍ଅପ୍ କଲା ପରେ ଆପଣମାନଙ୍କ ସାଇଡ଼ରେ ଆପଣ ପରସେଣ୍ଟେଜ୍ ମଧ୍ୟ ଆପଣମାନେ ଏଠାରେ ସୋ କରିଦେବ, ଦେଖିପାରୁଥିବେ କ୍ଲିଅରଲି ଏଇଭଳି ଆପଣମାନଙ୍କ ଡିଟେଲ୍ସ ସବୁ ରହିଛି। ଏଇସବୁ ଡିଟେଲ୍ସ ଆପଣମାନେ ନିଜେ ମୋବାଇଲରେ ମଧ୍ୟ ଆପଣମାନେ ଚାହିଁଲେ ୱାନ୍ ବାଇ ୱାନ୍ ଆପଣମାନେ ଫିଲ୍ଅପ୍ କରିପାରିବେ। ଏଇଭଳି ଆପଣମାନଙ୍କର ଏକାଡେମିକ ଡିଟେଲ୍ସଟିକୁ ଆପଣମାନେ ଭଲସେ ଦେଖିକି ଫିଲ୍ଅପ୍ କରିନେବେ ଆପଣମାନଙ୍କର ସାର୍ଟିଫିକେଟ୍ ୱାଇଜ୍, ଯେପରିକି କେଉଁ ବୋର୍ଡ଼ରେ ଆପଣମାନେ ପାସ୍ କରିଥିଲେ, କେତେ ମାର୍କ ରଖିଥିଲେ ଏବଂ ତା'ର ପରସେଣ୍ଟେଜ୍ କ'ଣ ରହିଛି ଏବଂ କେଉଁ ବର୍ଷ ଆପଣମାନଙ୍କର ପାସ୍ କରିଥିଲେ, ଏଇଭଳି ଆପଣମାନଙ୍କ ଡିଟେଲ୍ସ ଏଠାରେ ଆପଣମାନଙ୍କର ମାଗିଛି। ଆପଣମାନେ ଚାହିଁଲେ ଏଠାରେ କ୍ଲିକ୍ କରିକି ସିଲେକ୍ଟ କରିପାରିବେ ଆପଣମାନଙ୍କର କେଉଁ ବୋର୍ଡ଼ ବିଏସ୍ସି ବୋର୍ଡ଼ ଟେନ୍ଥ ହେଇଥିବ କିମ୍ବା ଆପଣମାନଙ୍କର ପ୍ଲସ୍ ଟୁ ମଧ୍ୟ ସିଏଚ୍ଏସ୍ସି ବୋର୍ଡ଼ ଏଇଭଳି ଆପଣମାନଙ୍କର ରହିଥିବ, କେଉଁ ଷ୍ଟ୍ରିମ୍, ଟୋଟାଲ ଡିଟେଲ୍ସ ଆପଣମାନେ ଏଠାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିବା ପରେ ତା'ପରେ ଥାର୍ଡ ଅପ୍ସନ୍ ଦେଖିନିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ରହିଛି ଫଟୋ ଏଣ୍ଡ ସିଗ୍ନେଚର ଅପଲୋଡ଼ ପାଇଁ। ଫଟୋ ସିଗ୍ନେଚର ଆପଣମାନେ ସେହିଭଳି ମୁଁ ଯେପରି ଆପଣମାନଙ୍କୁ ଜଣାଇଥିଲି ସେହି ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଫଟୋ ସିଗ୍ନେଚରଟିକୁ ଫଟୋ ଉଠାଇକି ଯାହାକି ରିସାଇଜ୍ କରିନେଇଥିବେ, କରିନେଇ ଆପଣମାନେ ମୋବାଇଲରେ ସେଭ୍ କରିଦେଇଥିବେ। ଫଟୋ ଜାଗାରେ ଆପଣମାନେ ଅପଲୋଡ଼ ଯେଉଁ ଲେଖିଛି ଦେଖିପାରୁଥିବେ, ଅପଲୋଡ଼ ଉପରେ ଆପଣମାନେ କ୍ଲିକ୍ କରିବା ପରେ ଆପଣମାନଙ୍କର ଯେଉଁ ଫଟୋ ଯେଉଁ ଜାଗାରେ ଆପଣମାନେ ରଖିଥିବେ ମୋବାଇଲରେ ସେ ଫଟୋ ଆପଣମାନେ ଅପଲୋଡ଼ କରିନେବେ। ସେହିଭଳି ଆପଣମାନଙ୍କର ସିଗ୍ନେଚର ଯେଉଁ ଦେଖିପାରୁଥିବେ, ସିଗ୍ନେଚର ଅପଲୋଡ଼ ପାଇଁ କହୁଛି, ସିଗ୍ନେଚର ମଧ୍ୟ ଆପଣମାନେ ସେହିଭଳି ଅପଲୋଡ଼ କରିନେବେ। ଯେଉଁ ଆପଣମାନେ ସ୍କାନ୍ କରିକି ଯେଉଁ ଜାଗା ରଖିଛନ୍ତି ସେଇ ଜାଗାରେ ଆପଣମାନେ କ୍ଲିକ୍ କରି ଅପଲୋଡ଼ କରିନେବେ ମୋବାଇଲ ମାଧ୍ୟମରେ ଆପଣମାନେ ଆରାମସେ କରିପାରିବେ। କରିସାରିଲା ପରେ ଆପଣମାନଙ୍କ ତଳକୁ ଆପଣମାନଙ୍କର ଏକ ଅପସନ୍ ଦେଖିବେ ଯେଉଁଟାକି କ୍ରିଏଟ୍ ପାସୱାର୍ଡ଼। କ୍ରିଏଟ୍ ପାସୱାର୍ଡ ଉପରେ ଆପଣମାନଙ୍କୁ କ୍ଲିକ୍ କଲା ପରେ ତଳକୁ ଆପଣମାନଙ୍କର ଦେଖିନିଅନ୍ତୁ ଦୁଇଟି ଆପଣମାନଙ୍କର ପାସୱାର୍ଡ଼ ଲେଖିବା ପାଇଁ ପଳେଇ ଆସିଛି, ଯେଉଁଟାକି ପାସୱାର୍ଡ଼ ଆପଣମାନେ କିପରି ରଖିବେ ଯାହାକି ସେଇଟା ଭଲସେ ବୁଝନ୍ତୁ। ଯେଉଁଟାକି ଫାଷ୍ଟ ଲେଟର ଆପଣମାନଙ୍କର ବଡ଼ ହେଇଥିବା ଦରକାର, ତାପରେ ଆପଣମାନଙ୍କର ଛୋଟ ଲେଟର ଲେଖିବେ, ତାପରେ କିଛିଟା ସଂଖ୍ୟା, ତାପରେ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ। ଯେପରିକି ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖେଇଦେଉଛି, ଦେଖିନିଅନ୍ତୁ, ଯେପରିକି ସପୋଜ୍ ରଖିବି ଦୀପକ @ 1919 ଏମିତି ଯଦି ରଖିବ ତାହେଲେ ଫାଷ୍ଟ ଆପଣମାନଙ୍କର ଡିଟା ଆପଣମାନଙ୍କର କ୍ୟାପିଟାଲ ରହିବ, ତାପରେ ସବୁ ସ୍ମଲ୍ ରହିବ, ତାପରେ ଯେଉଁ ଲେଟର ଗୁଡ଼ିକ ଆପଣମାନଙ୍କର ଯେପରି କହିଲି ସେମିତି ରହିବ, ଆଉ @ ମଝିରେ ରହିବ। ଏଇଭଳି ଆପଣମାନେ ଚାହିଁଲେ ମଧ୍ୟ ପାସୱାର୍ଡ଼ ଆପଣମାନଙ୍କ ନାଁ ଅନୁସାରେ ଆପଣମାନେ ପାସୱାର୍ଡ଼ଟିକୁ ରଖିପାରିବେ। ତା ତଳକୁ ଯେଉଁ କନଫର୍ମ ପାସୱାର୍ଡ଼ ଅଛି ଆପଣମାନେ ସେଇ ସେମ୍ ପାସୱାର୍ଡ଼ଟିକୁ ଦେବେ। ଦେଇସାରିଲା ପରେ ଆପଣମାନଙ୍କର ଯେଉଁ ତଳକୁ ଯେଉଁ କଣ୍ଟିନ୍ୟୁ ବଟମ୍ ଅଛି, କଣ୍ଟିନ୍ୟୁ ବଟମ୍ଟିକୁ ଆପଣମାନଙ୍କୁ ପ୍ରେସ୍ କରିଦେବେ। କଣ୍ଟିନ୍ୟୁ ବଟମ୍ ପ୍ରେସ୍ କଲା ପରେ ଆପଣମାନଙ୍କର ଆଉ ଥରେ ଟୋଟାଲ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନଙ୍କର ସୋ କରିବ। ସୋ କଲା ପରେ ଆପଣମାନଙ୍କର ୟେସ୍ ଏବଂ ନୋ ଦୁଇଟି ଅପସନ୍ ଆସିବ, ୟେସ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏକ ଯାହାକି ସକ୍ସେସଫୁଲି ରେଜିଷ୍ଟରର ଏକ ମେସେଜ ପପ୍ଅପ୍ ଆପଣମାନଙ୍କୁ ଦେଖିବେ। ଆପଣମାନଙ୍କୁ ଏଠାରେ ଆପ୍ଲିକେସନ୍ ନମ୍ବର ଆପଣମାନଙ୍କୁ ମିଳିଯିବ, ଆପ୍ଲିକେସନ୍ ନମ୍ବରଟିକୁ ଆପଣମାନେ ନୋଟ୍ କରିନେବେ। ଏଇଟା ସବୁଠାରୁ ଆପଣମାନଙ୍କ ଇମ୍ପୋର୍ଟାନ୍ସ ରହୁଛି, ଆପ୍ଲିକେସନ୍ ନମ୍ବରଟିକୁ ଆପଣମାନେ ଟୋଟାଲ ହଜେଇବେ ନାହିଁ, ବା ଆପ୍ଲିକେସନ୍ ଫର୍ମ ନମ୍ବରଟିକୁ ଆପଣମାନଙ୍କ ସବୁବେଳେ ଦରକାର, ତେଣୁ ଆପଣମାନେ ଆପ୍ଲିକେସନ୍ ନମ୍ବରଟିକୁ ନୋଟ୍ କରିନେବେ। ତାପରେ ଆପଣମାନଙ୍କର ଯେଉଁ ପାସୱାର୍ଡ଼ ଆପଣମାନେ ମନେ ରଖିଛନ୍ତି, ପାସୱାର୍ଡ଼ଟିକୁ ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ ପେଜ୍କୁ ଯାଇପାରିବେ, କିମ୍ବା ଆପଣମାନେ ବେକ୍ କରି ଆପଣମାନେ ଯେଉଁ ଲଗ୍ଇନ୍ ଫାଷ୍ଟ ଯେଉଁ ପେଜ୍ ଥିଲା DOH ଓଡ଼ିଶାର ସେଇ ପେଜ୍କୁ ଆପଣମାନେ ଯାଇପାରିବେ। ଡାଇରେକ୍ଟ ଯେଉଁ ଆପ୍ଲିକାଣ୍ଟ ଲଗ୍ଇନ୍ ଅଛି ଲାଷ୍ଟରେ, ଆପ୍ଲିକାଣ୍ଟ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ କୋର୍ସ ପାଇଁ ଆପଣମାନେ ଆବେଦନ କରିଥିଲେ ସେ କୋର୍ସ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବରଟି ଦେବେ, ତାପରେ ଆପଣମାନଙ୍କର ତଳ ଯେଉଁ ପାସୱାର୍ଡ଼ ଆପଣମାନେ ରଖିଥିଲେ ପାସୱାର୍ଡ଼ଟିକୁ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଲଗ୍ଇନ୍ ଆପଣମାନଙ୍କର ଡାଇରେକ୍ଟ ଏଠାରେ ଆପଣମାନଙ୍କର ଲଗ୍ଇନ୍ ହେଇଯିବ। ଏଠାରେ ଲଗ୍ଇନ୍ ହେଲା ପରେ ଆପଣମାନଙ୍କର ଏଇଭଳି କିଛି ଅପସନ୍ ଦେଖିବ, ଦେଖିନିଅନ୍ତୁ ଲାଷ୍ଟରେ ଆପଣମାନଙ୍କର 4-5 ଆପଣମାନଙ୍କର ଅପସନ୍ ଦେଖୁଛି ଯାହାକି ପେମେଣ୍ଟ। ଏଠାରେ ଆପଣମାନଙ୍କର ଯେଉଁ ଯାହା ବି ଯେଉଁ ଷ୍ଟେପ୍ ରହିଛି ଷ୍ଟେପ୍ଟିକୁ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେପରିକି ଫି ପେମେଣ୍ଟ ଆପଣମାନଙ୍କୁ ପ୍ରଥମେ କରିବା ପାଇଁ ପଡ଼ିବ। ଯେଉଁ କୋର୍ସ ପାଇଁ ଆପଣମାନେ ଆବେଦନ କରୁଛନ୍ତି ତାହାର କୋର୍ସ ଫି, ଆପ୍ଲିକେସନ୍ ଫି ଆପଣମାନଙ୍କୁ ଏଠାରେ ସିଲେକ୍ଟ କରି ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କଲା ସମୟରେ ଆପଣମାନଙ୍କର ଦୁଇଟି ଅପସନ୍ ଦେଖିବ, ଯାହାକି ଗୋଟେ ଆପ୍ଲିକେସନ୍ ଫି ଏବଂ ଗୋଟେ ପାର୍ଟ ଟାଇମ୍ ଆପଣମାନଙ୍କର ଯେଉଁ ଦେଖିବ ପାର୍ଟ କୋର୍ସ ଫି ଏମିତି ଦେଖିବ, ସେଟା ଆପଣମାନେ କ୍ଲିକ୍ କରିବେନି। ଡାଇରେକ୍ଟ ଆପ୍ଲିକେସନ୍ ଫିଟିକୁ ଆପଣମାନେ ପେମେଣ୍ଟ କରିଦେବେ। ପେମେଣ୍ଟ କଲା ପରେ ଆପଣମାନଙ୍କର ସ୍କ୍ରିନ୍ସଟ୍ ମଧ୍ୟ ଆପଣମାନେ ରଖିନେବେ, କିମ୍ବା ତା'ର ଯେଉଁ ରହିଛି ଯେଉଁ ଡିଟେଲ୍ସ ଆପଣମାନେ ସେଭ୍ କରି ରଖିନେବେ। ସେଭ୍ କଲା ପରେ ଆପଣମାନଙ୍କର ନେକ୍ସଟ ପ୍ରୋସେସ୍ ରହିଛି ଯେଉଁଟାକି ଡକୁମେଣ୍ଟ ଅପଲୋଡ଼। ଆପଣମାନେ ଯେଉଁ ସାର୍ଟିଫିକେଟ୍ ମୋବାଇଲରେ ସ୍କାନ୍ କରିଥିବେ, ଯେଉଁଟାକି ରିସାଇଜ୍ କରିଥିବେ, ଆପଣମାନେ ସେ ସାର୍ଟିଫିକେଟ୍କୁ ୱାନ୍ ବାଇ ୱାନ୍ ଆପଣମାନେ ଅପଲୋଡ଼ କରିନେବେ। ଯାହା ବି ରହିଛି ଆପଣମାନଙ୍କର ଡକୁମେଣ୍ଟ ୱାନ୍ ବାଇ ୱାନ୍ ଆପଣମାନେ କରିନେବେ। କରିସାରିଲା ପରେ ଆପଣମାନଙ୍କ ଲାଷ୍ଟରେ ଯେଉଁ ପ୍ରିଣ୍ଟ ଆପ୍ଲିକେସନ୍ ରହିଛି, ପ୍ରିଣ୍ଟ ଆପ୍ଲିକେସନ୍ ଆପଣମାନେ କ୍ଲିକ୍ କଲା ପରେ ତା'ର ଯେଉଁ ଟୋଟାଲ PDFଟି ଆପଣମାନେ ପ୍ରିଣ୍ଟ ହେଇଯିବ। ପ୍ରିଣ୍ଟ କଲା ପରେ ଆପଣମାନେ ଚାହିଁଲେ ସାଇବରରେ ମଧ୍ୟ ନେଇକି ଆପଣମାନେ ଏଇ ଯେଉଁ ପ୍ରିଣ୍ଟଟିକୁ ଯାହାକି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ।